ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ହୋମ୍ କିଚେନ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି କି ଆମେ ଛାଚ୍ କେମିତି ବାହାର କରିବା ବା ଯାହାକୁ ଆମେ ମହି କହିଥାନ୍ତି। ଏଇଟା ଛତିଶଗଡ଼ର ପୁରା ଫେମସ୍ ମହି, ମହି ଖଟା ଆଉ ମହି କଢ଼ି, ମହି ବୁନ୍ଦି। ସମସ୍ତେ ଏଇ ମହିର ଖଟାରେ ଏଠି ବଡ଼ା, ସମସ୍ତେ ଏଇ ମହି ଖାଇଥାନ୍ତି। ତ ସେଥିଲାଗି ଆଜି ମୁଁ ଏଇ ଭିଡ଼ିଓଟିକୁ ସେୟାର କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଠି ଦେଖନ୍ତୁ, ଯେଉଁ ଆମେ ଖୁଆ ନେଇଯାଇଛି, ଯାହାକୁ ଆମେ ସର ବୋଲି କୁହନ୍ତି, ତାକୁ ଏଇ ମିକ୍ସି ଜାର୍ରେ ଦେଇଦେଉଛି। ଏଇଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେତିକି ଆମେ ଖୁଆ ନେଇଛନ୍ତି ନା, ତାର ଅଧା ଆମେ ଟିକେ ଆଉ ଟିକେ ପାଣି ଆଡ଼୍ କରିଦେବା ଏଠି। ଆଉ ଭଲ ଭାବରେ ଦେଖନ୍ତୁ, ଚାମଚ ମାଧ୍ୟମରେ ମୁଁ ଦଳି ଦେଇଛି। ତାପରେ ଏଇଟା ଆଉ ଟିକିଏ ପାଣି ଦେଇକି ଭଲ ଭାବରେ ମୁଁ ମିକ୍ସି ଜାର୍ଟେ ଚଲେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଠି ପୁରା ତାର ଯେଉଁ ମାଖନଟା ପୁରା ବାହାରି ଆସିଯାଇଛି। ଯେତେବେଳେ ଆମେ ଖୁଆକୁ ମଥନ୍ତି ନା, ତ ଏଠି ଦୁଇ ଭାଗ ହେଇଯାଏ। ଗୋଟେ ହେଇଯାଏ ମାଖନ ଆଉ ଗୋଟେ ହେଇଯାଏ ମହି, ଯାହାକୁ ଆମେ ଛାଚ୍ କୁହନ୍ତି ବା ଚହ୍ଲା ପାଣି ବି କୁହନ୍ତି। ତ ଦେଖନ୍ତୁ, ଏଇଟା ହେଲା ଛତିଶଗଡ଼ରେ ପୁରା ଫେମସ୍ ଦୋସ୍ତ। ପୁରା ବାହାରିଗଲା ଦେଖନ୍ତୁ ଚହ୍ଲା ପାଣି। ଆମର ମହି ଏବେ ପୁରା ରେଡ଼ି ଆଉ ମାଖନ ବି ରେଡ଼ି। ଏଇ ମାଖନରେ ଘିଅ ବନାନ୍ତି। ଏଇଥିରେ ତ ମୁଁ ଘିଅ ବନେଇବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି କି ଏଇ ମହି କେମିତି ବାହାର କରାଯାଏ, ମାନେ ମହି କେମିତି ଘରେ ବାହାର କରନ୍ତି ବହୁତ ସିମ୍ପଲ୍ ପ୍ରୋସେସ୍ରେ। ତ ଏଇଠି ଆଉ ଟିକେ ପାଣି ଜଷ୍ଟ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଦୁଇ ଭାଗ ହେଇଗଲା। ଏଇଟା ହେଲା ଆମର ମାଖନ ଆଉ ବାକି ଯେଉଁ ପାଣିଟା ହେଲା, ଏଇଟା ହେଲା ମହି ପାଣି, ଯାହାକୁ ମହି ଖଟା କୁହନ୍ତି। ଦେଖନ୍ତୁ, କେତେ ସାରା ମହି ଏଠି ବାହାରି ଯାଇଛି। ଗୋଟେ ଛୋଟ ଡବା ମୁଁ ଖୁଆ ରଖିଥିଲି, ସେ ଖୁଆରେ ଯେତିକି ଥିଲା ତାର ଏବେ ଏଠି ମାଖନ ବି ସେତିକି ବାହାରି ଯାଇଛି ଦେଖନ୍ତୁ। ଆଉ ବାକି ରହିଗଲା ସେ ପାଣିଟା, ସେ ପାଣିଟା ହେଲା ମହି ପାଣି। ଏଇ ପାଣିର ରେସିପି, ମାନେ ମହିର ରେସିପି ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଛାଚ୍ କେମିତି ବାହାର କରାଯାଏ ବା ମହି କେମିତି ବାହାର କରନ୍ତି ସମସ୍ତଙ୍କୁ ଜାଣିବା ଲାଗି ଭିଡ଼ିଓକୁ ସେୟାର କରିବେ ନିହାତି। ତାପରେ ଦେଖନ୍ତୁ, ଏମିତି ଗୋଟେ ନେଇକି ମୁଁ ଆକୁ ଭଲ ଭାବରେ ଚଲେଇ ଦେଉଛି, ମାନେ ଫେଣ୍ଟି ଦେଉଛି ସବୁଆଡ଼େ। ଟିକେ ଟିକେ ଯେଉଁ ଥିବ ଗୁଡ଼ାକ ନା, ଆମର ମାଖନ ଗୁଡ଼ାକ ବାହାରି ଆସିବ, ଏଇ ଯେଉଁଟାରେ ଆମେ ଘିଅ ବନେଇବା। ତ ଦେଖନ୍ତୁ, ମହି ପାଣିଟା ପୁରା ଏବେ ପୁରା କ୍ଲିନ୍ ହେଇଗଲା। ଆମର ମହି ପାଣି ପୁରା ରେଡ଼ି ଏବେ ମହି ଖଟା ବନେଇବା ଲାଗି, କଢ଼ି ବନେଇବା ଲାଗି। ତ ଏଇ ଉପାୟରେ ମହି ବାହାର କରିବେ, ଛାଚ୍ ବାହାର କରିବେ ଆଉ ଆପଣମାନେ ନିହାତି ଘରେ ବାହାର କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆଜିର ଏହି ମହି ବା ଛାଚ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣମାନେ ଏଇଟାକୁ ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ପୁରା ଆରାମସେ ରଖିପାରିବେ, ବିଲକୁଲ ବି ଖରାପ ହେବନି। Thank you.